ମନେ ରଖନ୍ତୁ, ଏ ଦୁନିଆରେ ସର୍ଭାଇଭ୍ କରିବାକୁ ହେଲେ ଆପଣଙ୍କୁ ଶକ୍ତିଶାଳୀ ହେବାକୁ ହିଁ ପଡ଼ିବ। ଆଉ କିଛି ଅପସନ୍ ନାହିଁ, ଆଉ କିଛି ବିକଳ୍ପ ନାହିଁ। ଯଦି ଆପଣ ଦୁର୍ବଳ ହେଇଯାଉଛନ୍ତି, ଏ ଦୁନିଆ ଆପଣଙ୍କୁ ଏମିତି ନଚେଇବ, ଏମିତି ଏକ୍ସପ୍ଲଏଟ୍ କରିବ, ଯାହାକୁ ଏକ୍ସପ୍ଲେନ୍ କରିବା ପାଇଁ କୌଣସି ଶବ୍ଦ ନାହିଁ। ଯଦି ଆପଣ ସେ ଶୋଷଣର ଶିକାର ହେଉଛନ୍ତି କିମ୍ବା ହେଇଛନ୍ତି, ଆପଣ ନିଶ୍ଚିତ ବୁଝିପାରିବେ। ଏବଂ ଆପଣ ଶକ୍ତିଶାଳୀ ସେତେବେଳେ ହେବେ, ଯେତେବେଳେ ଆପଣ ସାଇଲେନ୍ସ, ମୌନ ରହିବାକୁ ନିଜର ପରମ ଧର୍ମ ବନେଇ ନେବେ। କାରଣ ଶବ୍ଦକୁ ତାର ସୀମା ଦେଖେଇବାର ଶକ୍ତି ଯଦି କାହା ପାଖରେ ଅଛି, ସେ ହେଉଛି କେବଳ ସାଇଲେନ୍ସ, ମୌନ ରହିବା, ଯାହାକୁ ମନୋବିଜ୍ଞାନରେ ସାଇଲେଣ୍ଟ ଟ୍ରିଟମେଣ୍ଟ କୁହାଯାଏ। ଏ ଦୁନିଆ ବହୁତ ହିଁ ସ୍ୱାର୍ଥପର ଏବଂ ଖତରନାକ। ଆପଣ ତାକୁ ଯେତେ ବି ନିଜର ଶବ୍ଦ ଦ୍ୱାରା ବୁଝେଇବାକୁ ଚେଷ୍ଟା କରିବେ, ପାରିବେ ନାହିଁ, ହାରିଯିବେ। ଏବଂ ମନେ ରଖନ୍ତୁ, ଆପଣଙ୍କର ଶବ୍ଦ ଏବଂ ପ୍ରତିକ୍ରିୟା ସେମାନଙ୍କୁ ଆହୁରି ଶକ୍ତିଶାଳୀ ବନାଏ। ସେମାନଙ୍କୁ ଭଲ ଲାଗେ ଆପଣଙ୍କୁ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ କରିବା ପାଇଁ, କାରଣ ବର୍ଷ ବର୍ଷରୁ ସେମାନେ ସେଇଆ ହିଁ କରିଆସିଛନ୍ତି। ସେମାନଙ୍କ ପାଖରେ ଆଉ କିଛି କାମ ହିଁ ନଥିଲା, ତ ସେମାନେ ଏଇ ଗୁଣରେ ଏକଦମ ପାରଙ୍ଗମ। ତାଙ୍କ ସହ ଲଢ଼ିକି ଆପଣ ପାରିବେ ନାହିଁ, ବଟ୍ ସର୍ଭାଇଭ୍ ବି କରିବାର ଅଛି ସେମାନଙ୍କ ସହ ସେହି ସୋସାଇଟିରେ। ଆପଣ ନିଜର କାମଧନ୍ଦା ଛାଡ଼ିକି, ସବୁକିଛି ଛାଡ଼ିକି କୁଆଡ଼େ ପଳେଇ ପାରିବେ ତ ନାହିଁ ନା? ତ ସବୁଠୁ ବେଷ୍ଟ ପ୍ରତିକ୍ରିୟା ହେଉଛି କି କୌଣସି ପ୍ରତିକ୍ରିୟା ନ ଦେବା। ଧନ୍ୟବାଦ।